ଉପନଗରପାଳ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଗଗନ ଅଗ୍ରୱାଲ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦର ଉପନଗରପାଳ ନିର୍ବାଚନ ଆଜି ସରିଯାଇଛି। ଏହି ପରିଷଦରେ ମୋଟ 12 କାଉନ୍ସିଲରରୁ 11 ବିଜେଡି ବିଜୟୀ ହୋଇଥିଲା। ତେବେ ଆଜି ବିଜେଡି ଦଳର ଗଗନ ଅଗ୍ରୱାଲ ଏକା 2 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। ଉଭୟ ସେଟ୍କୁ ନିର୍ବାଚନ ଅଧିକାରୀ ତଥା ତରଭା ତହସିଲଦାର ଯାଞ୍ଚ କରିଥିବା ବେଳେ ଠିକ୍ ଥିବା ଦର୍ଶାଇଥିଲେ। ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନଥିବା ବେଳେ ଗଗନ ଅଗ୍ରୱାଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ। ନିର୍ବାଚିତ ଘୋଷଣା ପରେ ଶ୍ରୀ ଅଗ୍ରୱାଲଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।